ପିଲାମାନେ ଆଜି ଆମେ ଚତୁର୍ଥ ଅଧ୍ୟାୟ ଘାତାଙ୍କ ଓ ଘାତରାଶି ବିଷୟରେ ପଢ଼ିବା। ଘାତରାଶି କହିଲେ ତୁମେ କ'ଣ ବୁଝ? କୌଣସି ସଂଖ୍ୟା ବା ରାଶିକୁ ଆଧାର ଓ ଘାତାଙ୍କ ମାଧ୍ୟମରେ ପ୍ରକାଶ କଲେ ତାକୁ ଘାତରାଶି କୁହାଯାଏ। ଯଥା 16 ହେଉଛି 2 ଗୁଣନ 2 ଗୁଣନ 2 ଗୁଣନ 2 ସମାନ 2ର ଘାତ 4। ଏଠାରେ 2କୁ 4 ଥର ଗୁଣନ କରାଯାଇଥିବାରୁ ଆଧାର ହେଉଛି 2 ଓ ଘାତାଙ୍କ ହେଉଛି 4। ଅନ୍ୟ ଅର୍ଥରେ ବୁଝିଲେ ଘାତରାଶି ଗୁଡ଼ିକ ସମାନ ସଂଖ୍ୟାର ବାରମ୍ବାର ଗୁଣନ ପ୍ରକ୍ରିୟା। ଯଥା 3ର ଘାତ 2 ସମାନ 3 ଗୁଣନ 3। ସେହିପରି 4 ଗୁଣନ 4 ଗୁଣନ 4 ସମାନ 4ର ଘାତ 3। ଏହିଭଳି 2 ଘାତ ଥିବା ସଂଖ୍ୟାମାନଙ୍କୁ ସେହି ସଂଖ୍ୟାର ବର୍ଗ ବା ସ୍କୋୟାର ପଢ଼ାଯାଏ। ଏହିଭଳି 3 ଘାତ ଥିବା ସଂଖ୍ୟାମାନଙ୍କୁ ଘନ ବା କ୍ୟୁବ୍ ପଢ଼ାଯାଏ। 16କୁ ଆମେ 2 ଗୁଣନ 2 ଗୁଣନ 2 ଗୁଣନ 2 ସମାନ 2ର ଘାତ 4 ବା 4 ଗୁଣନ 4 ସମାନ 4ର ଘାତ 2ରେ ପ୍ରକାଶ କରିଥାଉ। ଏହିଭଳି କେତେକ ସଂଖ୍ୟାକୁ ଆମେ ଭିନ୍ନ ଭିନ୍ନ ଆଧାର ବିଶିଷ୍ଟ ଘାତାଙ୍କ ରାଶିରେ ପ୍ରକାଶ କରିପାରିବା। ବର୍ତ୍ତମାନ କେତୋଟି ଋଣାତ୍ମକ ଆଧାର ବିଶିଷ୍ଟ ଘାତରାଶିର ଉଦାହରଣ ନେବା। ଯେପରିକି -8 ଇକ୍ୱାଲ୍ ଟୁ -2 ଇଣ୍ଟୁ -2 ଇଣ୍ଟୁ -2 ଇକ୍ୱାଲ୍ ଟୁ -2 ଟୁ ଦ ପାୱାର 3। ସେହିପରି 25 ଇକ୍ୱାଲ୍ ଟୁ -5 ଇଣ୍ଟୁ -5 ଇକ୍ୱାଲ୍ ଟୁ -5 ଟୁ ଦ ପାୱାର 2। ବର୍ତ୍ତମାନ କେତୋଟି ଉଦାହରଣ ନେଇ ଘାତ ଓ ଘାତରାଶି ବିଷୟରେ ଅଧିକ କିଛି ଜାଣିବା। -1 ଟୁ ଦ ପାୱାର 3 ସମାନ -1 ଇଣ୍ଟୁ -1 ଇଣ୍ଟୁ -1 ଇକ୍ୱାଲ୍ ଟୁ -1, ଅର୍ଥାତ୍ ଏଠାରେ -1କୁ 3 ଥର ଗୁଣିଲେ ଆମେ ଉତ୍ତର -1 ପାଉଛେ। ସେହିପରି -1 ଟୁ ଦ ପାୱାର 11 ସମାନ -1କୁ ଏଠାରେ ଆମେ 11 ଥର ଗୁଣିଲେ ମଧ୍ୟ ଆମେ ଉତ୍ତର ସେଇ -1 ହିଁ ପାଇବା। ଅର୍ଥାତ୍ -1ର ଘାତ ଅଯୁଗ୍ମ ସଂଖ୍ୟା ହେଲେ ଘାତରାଶିର ମାନ -1 ହେବ। ସେହିପରି -1 ଟୁ ଦ ପାୱାର 4 ଅର୍ଥାତ୍ -1କୁ ଏଠାରେ 4 ଥର ଗୁଣିଲେ ଉତ୍ତର 1 ହେବ। ପୁନଶ୍ଚ -1 ଟୁ ଦ ପାୱାର 12 ଏଠାରେ -1କୁ 12 ଥର ଗୁଣିଲେ ମଧ୍ୟ ଉତ୍ତର ସେହି 1 ହିଁ ହେବ। ଅର୍ଥାତ୍ -1ର ଘାତ ଯୁଗ୍ମ ସଂଖ୍ୟା ହେଲେ ଘାତରାଶିର ମାନ 1 ହେବ। ଏଥିରୁ ଆମେ ଜାଣିଲେ ଯେ ଋଣାତ୍ମକ ଆଧାର ବିଶିଷ୍ଟ ଏକ ଘାତରାଶିର ଘାତାଙ୍କ ଯୁଗ୍ମ ସଂଖ୍ୟା ହେଲେ ଘାତରାଶିଟି ଧନାତ୍ମକ ଓ ଘାତାଙ୍କ ଅଯୁଗ୍ମ ସଂଖ୍ୟା ହେଲେ ଘାତରାଶିଟି ଋଣାତ୍ମକ ସଂଖ୍ୟା ହେବ। ଉଦାହରଣ 2 2ର ଘାତ 3 ଓ 3ର ଘାତ 2 ମଧ୍ୟରେ କେଉଁଟି ବଡ଼? ସମାଧାନ 2ର ଘାତ 3 ସମାନ 2 ଗୁଣନ 2 ଗୁଣନ 2 ସମାନ 8। 3ର ଘାତ 2 ସମାନ 3 ଗୁଣନ 3 ସମାନ 9। ଏଠାରେ 8 ଠାରୁ 9 ବଡ଼, ଏଣୁ 2ର ଘାତ 3 ଠାରୁ 3ର ଘାତ 2 ବଡ଼। ଉଦାହରଣ 3 ab ଟୁ ଦ ହୋଲ୍ ପାୱାର 3କୁ ବିସ୍ତାରିତ ରୂପରେ ଲେଖ। ସମାଧାନ ab ଟୁ ଦ ହୋଲ୍ ପାୱାର 3 ଅର୍ଥ ଉଭୟ abକୁ ଆମେ 3 ଥର ଗୁଣନ କରିବା। ପୁନଶ୍ଚ abର ଅର୍ଥ ହେଉଛି a ଇଣ୍ଟୁ b, ତେଣୁ ନିର୍ଣ୍ଣୟ ସମାଧାନଟି ହେବ a ଇଣ୍ଟୁ a ଇଣ୍ଟୁ a ଇଣ୍ଟୁ b ଇଣ୍ଟୁ b ଇଣ୍ଟୁ b। ଉଦାହରଣ 4 392କୁ ମୌଳିକ ସଂଖ୍ୟାର ଘାତରାଶିମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। ସମାଧାନ ପ୍ରଥମେ ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀରେ 392ର ମୌଳିକ ଗୁଣନୀୟକ ଗୁଡ଼ିକୁ ନିର୍ଣ୍ଣୟ କରିବାକୁ ହେବ। ପରେ ପୁନଶ୍ଚ ଏହାକୁ ସେହି ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲେ ନିର୍ଣ୍ଣୟ ସମାଧାନଟି ହେବ 392 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 7 ସମାନ 2ର ଘାତ 3 ଗୁଣନ 7ର ଘାତ 2।